ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ବିଦ୍ୟାଭାରତୀଙ୍କ ଡାଏରୀରେ ଲେଖାଥିବା ନାଁ ଅକ୍ଷୟ। ପାରଲଖାମୁଣ୍ଡିରେ ବହୁଚର୍ଚ୍ଚିତ ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ରହସ୍ୟ ଉପରେ ଏପର୍ଯ୍ୟନ୍ତ ପରଦା ନଥିଲା ବେଳେ ଉଠିନଥିଲା ବେଳେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନାମ ଚର୍ଚ୍ଚାକୁ ଆସୁଥିଲା ବେଳେ ଏକ ନୋଟ୍ରୁ ଅକ୍ଷୟଙ୍କ ନାମ ବାହାରିବା ନେଇ ରହସ୍ୟ ଘନୀଭୂତ ହୋଇଥିଲା ବେଳେ ଗତକାଲି ନବରଙ୍ଗପୁର ସହରରେ ରହୁଥିବା ଅକ୍ଷୟ କୁମାର ଜଗତ, ଯିଏକି ବିଦ୍ୟାଭାରତୀଙ୍କ ବଲାଙ୍ଗୀର LI ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଉଥିଲେ, ତାଙ୍କ ସହ ଗତକାଲି ଆଲୋଚନା କରାଯାଇଥିଲା। ଯେଉଁ ଅକ୍ଷୟଙ୍କ ନାମ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସୁଛି, ତ ସେ ବିଷୟରେ ଅକ୍ଷୟଙ୍କୁ ପଚାରି ବୁଝିବା ପରେ ସେ କହିଥିଲେ ଯେ 2019 ଅକ୍ଟୋବର ମାସ 16 ତାରିଖରେ ସେ ବଲାଙ୍ଗୀରସ୍ଥିତ LI ପ୍ରଶିକ୍ଷଣ କେନ୍ଦ୍ରରେ ଜଏନ୍ କରିଥିଲେ। ସେହି କେନ୍ଦ୍ରରେ ବିଦ୍ୟାଭାରତୀ ମଧ୍ୟ ପ୍ରଶିକ୍ଷଣ ନେଉଥିଲେ। ସେହି ସମୟରେ ହିଁ ବିଦ୍ୟାଭାରତୀଙ୍କ ସହ ପରିଚୟ ହୋଇଥିଲା। କେବଳ ପାଠ ସମ୍ବନ୍ଧୀୟ ନୋଟ୍ବୁକ୍ ଦିଆନିଆ ସହ ଏକ ସହପାଠିନୀ ଭାବେ ବନ୍ଧୁତା ଥିଲା ବୋଲି କହିବା ସହ ଗତ 2020 ମାସରେ କରୋନା ଯୋଗୁଁ ଛୁଟି ହେବା ପରେ ସମସ୍ତେ ଘରକୁ ଚାଲିଯାଇଥିଲେ। କରୋନା ଲହର ପ୍ରଭାବ କମିବା ପରେ ପୁଣି କୋଭିଡ୍ ନିୟମକୁ ପାଳନ କରି 2021 ମାର୍ଚ୍ଚ ସେଣ୍ଟର ଖୋଲିବା ପରେ ସମସ୍ତେ ବଲାଙ୍ଗୀର ଯାଇଥିଲୁ। ବିଦ୍ୟା 3 ତାରିଖରେ ବଲାଙ୍ଗୀର ଆସିଥିଲେ ବୋଲି କହିବା ସହ ବ୍ୟାଚଲର ପାର୍ଟି କଥା ପଚାରିବାକୁ ଅକ୍ଷୟ କହିଥିଲେ ଯେ ସେଇଟା ବ୍ୟାଚଲର ପାର୍ଟି ନୁହଁ, ସେଇଟା ବିବାହ ପରବର୍ତ୍ତୀ ପାର୍ଟି ଥିଲା। ଏବଂ ଏହାପରେ 13 ତାରିଖରେ ଛୁଟି ହେବାରୁ ସମସ୍ତେ ଚାଲି ଆସିଥିଲେ ବୋଲି କହିଥିଲେ। ସେ TV ଓ ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଇଥିଲେ ଯେ ବିଦ୍ୟାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଥିଲେ। ସେହି ସମୟରେ ନବରଙ୍ଗପୁରରେ ସେ ଥିଲେ। ତାଙ୍କ କହିବା ଅନୁଯାୟୀ ସେ କେବେ ସୌମ୍ୟରଞ୍ଜନ ମହାପାତ୍ରକୁ ଦେଖିନାହାନ୍ତି, ପାରଲାଖମୁଣ୍ଡି ବି ଦେଖିନଥିବା ସହ ବିଦ୍ୟାଙ୍କ ସହ ଅନ୍ୟ କୌଣସି ପ୍ରକାର ସମ୍ପର୍କ ନଥିବା ସେ କହିଛନ୍ତି। ଯେଉଁ ଅକ୍ଷୟଙ୍କ ନାମ ଆସୁଛି ଅନ୍ୟ କେହି ହୋଇଥାଏ ପରେ ବୋଲି କହିବା ସହ ତାଙ୍କ ପ୍ରଶିକ୍ଷଣ କେନ୍ଦ୍ରରେ ମାତ୍ର ମୁଁ ଜଣେ ହିଁ ଅକ୍ଷୟ ଥିଲି ବୋଲି କହିଛନ୍ତି। ଯଦି ଏହି ମୃତ୍ୟୁ ମାମଲାରେ ପୁଲିସ ତଦନ୍ତ ସମୟରେ ମୋତେ କୌଣସି ବିଷୟରେ ବି ପଚାରେ, ତାହେଲେ ସେ ସମ୍ପର୍କର ସହଯୋଗ କରିବି ବୋଲି ସୂଚନା ଦେଇଛନ୍ତି। ଏହା ଥିଲା ଅକ୍ଷୟଙ୍କର ବାଇଟ୍। ତ ଆପଣମାନଙ୍କୁ କ'ଣ ଲାଗୁଛି, ଅକ୍ଷୟ କ'ଣ ଏହି କେସ୍ରେ ସମ୍ପୃକ୍ତ ଅଛନ୍ତି, ଅକ୍ଷୟଙ୍କର କିଛି ଲିଙ୍କ୍ ରହିଛି, ଏହି ଅକ୍ଷୟ ନା ଆଉ କେଉଁ ଅକ୍ଷୟ କଥା ଡାଏରୀରେ ଲେଖିଥିଲେ ବିଦ୍ୟା, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।